ଯକୃତ ବା ଲିଭର ଶରୀର ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ଅଟେ। ଏହା ଗୋଟିଏ ଅଧିକ କାର୍ଯ୍ୟଶୀଳ ଅଙ୍ଗ ଭାବରେ ପରିଚିତ। ଯକୃତ ଶରୀରର ଖରାପ ଟକ୍ସିନକୁ ବାହାର କରିବାରେ ସାହାଯ୍ୟ କରିଥାଏ। ରକ୍ତକୁ ଫିଲ୍ଟର କରିବାରେ ସାହାଯ୍ୟ କରିଥାଏ ଲିଭର। ଏହାଛଡ଼ା ବ୍ଲଡ଼କୁ ନିୟନ୍ତ୍ରଣ କରିବାରେ ଅଟକାଇଥାଏ ଲିଭର। ମଣିଷ ଯକୃତ ଭିଟାମିନ୍ ଓ ମିନେରାଲ୍ସକୁ ମଧ୍ୟ ସଂରକ୍ଷିତ କରି ରଖିବା ଭଳି କାର୍ଯ୍ୟ କରିଥାଏ। ତେଣୁ ଲିଭରକୁ ସୁରକ୍ଷିତ ରଖିବା ପାଇଁ କିଛିଟା ଖାଦ୍ୟ ନିଜର ଦୈନନ୍ଦିନ ଖାଦ୍ୟରେ ସାମିଲ କରିବା ଆମକୁ ଉଚିତ। ଆସନ୍ତୁ ଜାଣିବା ଏହି ଖାଦ୍ୟ ଗୁଡ଼ିକ କ'ଣ କ'ଣ। ପ୍ରଥମ, ପତ୍ରଯୁକ୍ତ ସବୁଜ ପନିପରିବା। ହଁ ସାଙ୍ଗମାନେ, ପତ୍ରଯୁକ୍ତ ସବୁଜ ପନିପରିବା ଲିଭରକୁ ସଫା ରଖିବାରେ କାର୍ଯ୍ୟ କରିଥାଏ। ଏଥିରେ ଅନେକ କ୍ୟାଲୋରି ରହିଥାଏ, ଯାହାକି ଲିଭରର ଡିଟକ୍ସିଫାଇ ଏଜେଣ୍ଟ ଭାବରେ କାର୍ଯ୍ୟ କରିଥାଏ। ଏଥିରେ ମଧ୍ୟ ଉଚ୍ଚ ତାପମାତ୍ରାର ଫାଇବର ରହିଥାଏ। ଦ୍ୱିତୀୟ ହେଉଛି ସେଓ ବା ଏପଲ୍। ସେଓ ବା ଏପଲ୍ରେ ପେକ୍ଟିନ୍ ଭଳି କିଛି ପଲିଫିନଲ୍ସ ରହିଥାଏ, ଯାହାକି ଲିଭର ପାଇଁ ଖୁବ୍ ଉପଯୋଗୀ। ଏହି ତତ୍ତ୍ୱ ଲିଭରକୁ ଡିଟକ୍ସିଫାଇ କରିବାରେ ଏବଂ ସଫା କରିବାରେ ସାହାଯ୍ୟ କରିଥାଏ। ପେଟକୁ ସେଓ ସଫା କରିବାରେ ବି ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଆପଣମାନେ ଦେଖିଥିବେ, ପ୍ରାୟ ଅନେକ ଲୋକ ସକାଳୁ ଉଠିଲେ ଗ୍ରୀନ୍ ଟିର ସେବନ କରନ୍ତି। ଏଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଲିଭରକୁ ସୁରକ୍ଷିତ ରଖିବାରେ, ସଫା କରିବାରେ ସାହାଯ୍ୟ କରେ। ତେଣୁ ବିଶେଷଜ୍ଞଙ୍କ ମତରେ ଯେଉଁ ବ୍ୟକ୍ତିମାନେ ସକାଳୁ ଗ୍ରୀନ୍ ଟି ସେବନ କରୁଛନ୍ତି, ସେମାନଙ୍କ ପାଇଁ ଖୁବ୍ ଭଲ। ବିଟ୍ ରୁଟ୍ ଓ ଗାଜର, ଏହି ଦୁଇଟି ଜିନିଷ ପୋଷକ ତତ୍ତ୍ୱରେ ବହୁତ ଭରପୁର ରହିଥାଏ। ଏହି ଦୁଇଟି ଜିନିଷରେ ପ୍ରସ୍ତୁତ ଜୁସ୍ ଯଦି ଆପଣ ନିୟମିତ ସେବନ କରିବେ, ଲିଭର ଡିଟକ୍ସ ରହିବାରେ ଅନେକ ମାତ୍ରାରେ ସାହାଯ୍ୟ କରିବ। ତେଣୁ ନିୟମିତ ଭାବରେ ଲିଭରକୁ ସୁସ୍ଥ ରଖିବା ପାଇଁ ଏହି ଦୁଇଟି ଜିନିଷକୁ ସେବନ କରନ୍ତୁ। ଟମାଟୋ, 5 ନମ୍ବର ହେଉଛି ଟମାଟୋ। ଟମାଟୋ ଡାଇଜେଷ୍ଟିଭ୍ ଏନ୍ଜାଇମ୍କୁ ବହୁତ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଏହାଛଡ଼ା ଲିଭରକୁ ଡିଟକ୍ସିଫାଇ କରିବାରେ ମଧ୍ୟ ଟମାଟୋର ମୁଖ୍ୟ ଭୂମିକା ରହିଥାଏ। 6 ନମ୍ବର ହେଉଛି ଭିଟାମିନ୍ ସି। ହଁ ସାଙ୍ଗମାନେ, ଭିଟାମିନ୍ ସି ଯୁକ୍ତ ବିଭିନ୍ନ ପ୍ରକାର ଖଟା ଫଳମୂଳ ମଧ୍ୟ ଲିଭରକୁ ସଫା ରଖିବାରେ ସାହାଯ୍ୟ କରିଥାଏ। ଯେପରିକି ଲେମ୍ବୁ, ଖଟା କମଳା, ଅଙ୍ଗୁର ଇତ୍ୟାଦି ନିଜ ଖାଇବାରେ ସାମିଲ କରନ୍ତୁ। 7 ନମ୍ବର ହେଉଛି ସଲଫର। ସଲଫର ଲିଭର ପାଇଁ ଖୁବ୍ ଉପଯୋଗୀ। ଖାଦ୍ୟ ବିଶେଷଜ୍ଞଙ୍କ ମତରେ ଅଦାରେ ଥିବା ସଲଫର ଲିଭରର କାର୍ଯ୍ୟକୁ ଦ୍ରୁତ ଗତିରେ ବଢ଼ାଇବାରେ ସାହାଯ୍ୟ କରିଥାଏ। ତେଣୁ ଅଦାଯୁକ୍ତ ପାଣି ସେବନ କରିବା ଖୁବ୍ ହିତକାର। ଲିଭରର କାର୍ଯ୍ୟଦକ୍ଷତାକୁ ବୃଦ୍ଧି କରିବା ପାଇଁ ଓମେଗା 3 ଫ୍ୟାଟି ଏସିଡ୍ ବହୁତ ଆବଶ୍ୟକ। ତେଣୁ ଅଖରୋଟରେ ଥିବା ଓମେଗା 3 ଫ୍ୟାଟି ଏସିଡ୍ ଲିଭରକୁ ସୁରକ୍ଷିତ ରଖିବାରେ ସାହାଯ୍ୟ କରିଥାଏ। ଲାଷ୍ଟ ହେଉଛି ହଳଦୀ। ହଁ ସାଙ୍ଗମାନେ, ହଳଦୀରେ ଥିବା ଆଣ୍ଟି ଅକ୍ସିଡେଣ୍ଟ ଗୁଣ ଲିଭରର କୋଶିକା ଗୁଡ଼ିକୁ ସୁରକ୍ଷା ପ୍ରଦାନ କରିଥାଏ ଓ ଲିଭର ଡିଟକ୍ସିଫାଇ କରିବାରେ ସାହାଯ୍ୟ କରେ, ଯାହାଦ୍ୱାରା ଲିଭର ସୁରକ୍ଷିତ ରହିଥାଏ। ତ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ଏହି ସବୁ ଖାଦ୍ୟ ଆପଣଙ୍କ ନୀତିଦିନିଆ ଖାଇବାରେ ନିଶ୍ଚୟ ସାମିଲ କରିବେ ଆଉ ନିଜର ଲିଭରକୁ ଖରାପ ହେବାରୁ ବଞ୍ଚାଇବେ। ଆପଣମାନେ ଦେଖିଥିବେ, ଆମର ଅଲିଉଡ଼ ଜଗତର ପିଣ୍ଟୁ ନନ୍ଦଙ୍କ ଅବସ୍ଥା କ'ଣ ହେଇଛି। ଆମେ ଚାହୁଁନୁ କି ଆପଣମାନଙ୍କର ବି ଏମିତି ହୋଇପାରେ। ତ ଆଗରୁ ସତର୍କ ହୋଇଯାଆନ୍ତୁ। ଆଉ ଯଦି ଏ ଭିଡ଼ିଓଟା ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏମିତି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।